ସାଙ୍ଗମାନେ ଏବେ ନଟିଆ ବହି ଅନଲାଇନ୍ ସହିତ ଆପଣଙ୍କ ପାଖ ବୁକ୍ ଷ୍ଟୋର୍ରେ ମଧ୍ୟ ମିଳିବା ଆରମ୍ଭ ହେଇଗଲାଣି। ଜଲ୍ଦି ଜଲ୍ଦି ଅର୍ଡ଼ର କରନ୍ତୁ। ଆରେ ନଟିଆ, ଇଆଡ଼େ ଶୁଣିଲୁ? ହଁ ବାପା କୁହ। ଆରେ ମୋ ଗୋଡ ବିନ୍ଧୁଛି, ମୁଁ ହାଟକୁ ଯାଇପାରିବିନି। ହେଇ ନେ 300 ଟଙ୍କା, ଆଉ ବୋଉକୁ ପଚାରିକି ଯିବୁ କଣ ସବୁ ପରିବା ଆଣିବୁ, ବୁଝିଲୁ? ଏଇ ଗୋଟେ କଥା। ହଉ ତାହେଲେ ଆଉ ମୁଁ ଚାଲିଲି ବୋଉ ପାଖକୁ। ଟିଙ୍ଗ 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 ଟିଙ୍ଗ, ପଇସାଟା ଦିଅ। ବୋଉ ବୋଉ, ବ୍ୟାଗଟା ଦେଲୁ, ଆଉ ପରିବା ସବୁ କଣ ଆସିବ କୁହ। ହେଇ ନେ ବ୍ୟାଗ, କାଇଁ ତୋ ବାପା ଯିବେନି କି ହାଟକୁ? ତୋ ସହ ନାଇଁ ନାଇଁ, ତାଙ୍କ ଗୋଡ ବିନ୍ଧୁଛି ତ ସେଥିପାଇଁ। ହଉ ଠିକ ଅଛି, ଜହ୍ନି ଭେଣ୍ଡି ପୋଟଳ ବାଇଗଣ ପରିବା ସବୁ ଆଣିବୁ, ଆଉ ସବୁଥିରୁ କିଲେ କିଲେ ନେଇ ଆସିବୁ। ହଉ ବୋଉ ଠିକ ଅଛି। ଗେଣ୍ଡୁ, ଏ ଗେଣ୍ଡୁ ଘରେ ଅଛୁଟି? ଲତ୍ୟା ଗଲକୁ ଆତେ। ନାଇଁ ଘରକୁ ନୁହେଁ, ଆସି ଯିବେ ହାଟକୁ। ଆଉ ଲ ମୁଁ ତାଇ କଲ ବାଲ କଲେ। ଆଲେ ଲତ୍ୟା, ତୋ ବାପା ଆତୁକୁ ଲହତି, ତୁ କେମିତି ଏକୁଟିଆ ଆତୁଲୁ ଦେ? ନାଇଁ ବାପାଙ୍କ ଗୋଡ଼ ବିନ୍ଧୁଛି ତ ସେ ଆସି ପାରିଲେନି, ମତେ ପଠେଇଲେ। ଆଉ ଆଉ ତାହେଲେ ଆଉ ଆଲେ ଲତ୍ୟା, ଏ ତାଇ କଲ କୋଉଠି ଲକିଆ ଗଲେ? ଆରେ ଫାଙ୍କା ଜାଗା ଦେଖିକି କୋଉଠି ଗୋଟେ ରଖିଦେବା ଚାଲୁନୁ। ଭଲ ଲୋକ, ଆମେ ତମକୁ ନେଇ ଯାଉଛୁ ନା ତମେ ଆସି ଆମ ସାଇକେଲ ନେଇକି ବସିକି ଯାଉଛୁ? ମୁଁ ଗୋଡ଼ ମାଡ଼ ହେଇଗଲେ ବୋଧେ। ମୋ ହାତ କନ୍ଦିଆ ହେଇଗଲା, ତମ ପାଇଁ ସବୁ ଏମିତି ହେଲା। ତମେ ହାଟ ମଝିରେ ସାଇକେଲ ଚଲେଇବ ଏମିତି ହବନି, ତା ଗୋଡ କେମିତି ହବ? ଛୋଟ ପିଲା ବୋଲି ତମ ଦୁଇ ଜଣଙ୍କୁ ଛାଡ଼ିଦେଲି, ନହେଲେ ଚିନି ଧାନ ମତେ ଏବେ। ମୋ ହାତ ତ କନ୍ଦିଆ ହେଲା, ଆଉ ତାଲି ବା ତମେ ତଲ, ଆମେ ତମକୁ ତାଲି ଦେଲୁ। ଏବେ କିନ୍ତୁ କି ବାସ୍ନା ହଉଛି! ଆଲେ କି ବାତ୍ଲା, ମତେ କାଇଁ ଆତୁଲି ତ, ତୁ ତ ବିଲେଇ ଭଳିଆ ଲାଗ ପାଇଥାଉ, ତତେ ତବୁ ବାତ୍ଲା ହଉଛି। ଆଉ ଚାଲବେ କିନ୍ତୁ, କାଠୁଆ ଘୁଗୁନି ବାସ୍ନା ହଉଛି। ଆଉ ତାହେଲେ ଚାଲ ପରିବା କିଣିବା, ପଇସା ଅଧା ସରିଗଲାଣି। ପଇସା ଅଧା ତଲିଗଲାଣି, ଆଉ ଆଉ ତାଲ ତାଲ ପଲିଆ କିଣିବା। ପରିବା ବୋଲେ ଭାଇ, ଭେଣ୍ଡି କେତେ ଟଙ୍କା? ଭେଣ୍ଡି ଭେଣ୍ଡି 60 ଟଙ୍କା। ଆଉ ବାଇଗଣ ଜହ୍ନି କେତେ ଟଙ୍କା? ଦାଇଦଣ ଦାଇଦଣ 60 ଟଙ୍କା, ଆଉ ଦନି ଦନି 40 ଟଙ୍କା। ଏତେ ଟଙ୍କା? ଆଉ ପରିବା ଲେଟ୍ ଟିକେ ତମ ତଲିଲା। ମୁଁ ତ କିଣୁଛି ଲେଟ୍ରେ, ଆଉ ଦିତିବି କେମିତି ତମ ରେଟ୍ରେ? ତାହେଲେ ପରିବା ନିଅ, ନହେଲେ ତାଅ। ହଁ କିନ୍ତୁ ଚାଲ ଆମେ ସେପଟକୁ ଯିବା। ଜହ୍ନି ଭେଣ୍ଡି ପୋଟଳ ବାଇଗଣ କେତେ ଟଙ୍କା? କଣ କହିଲୁ?
ଜହ୍ନି 20 ଟଙ୍କା, ଭେଣ୍ଡି 30 ଟଙ୍କା, ବାଇଗଣ 25 ଟଙ୍କା, ଆଉ ପୋଟଳ 30 ଟଙ୍କା। ନବୁ ନବୁ ବେଗ ଦେଖେ ଗେଣ୍ଡୁ ଏଠି କେତେ ସୁସ୍ଥ କିରେ ଚାଲ ଏଇଠୁ ନେଇଯିବା। ଆରେ ବା, ତମେ ଦି ଜଣ ତ ବ୍ୟାଗ ଫୁଲ କରି ପରିବା ଆଣିଛ। ହଁ ବାପା, ଯାହା ହେଲେ ତମ ପୁଅଟି ମାଳତୀ ଇଆଡେ ଆସିଲ। ହଁ କୁହ। ରୁହ, ସବୁ ସତ କଥା ଜଣା ପଡିଯିବ। ସେ କମ ରେଟ ରେ ଦେଖୁଥିଲା ତ, ଆମେ ସେଇଠୁ ଯାଇ ପରିବା ଆଣିଲୁ। କହୁନି କିରେ କିନ୍ତୁ ହଉ, କମ ପଇସା ଦେଇକି ପକା ପରିବା କିଣିଲ, ତାହେଲେ ଆଉ ପଇସା ଗଲା କୁଆଡେ? ଭଲ ଜିନିଷ ଦେବି। କଣ ଦେବୁ କହିଲେ ବଢିଆ ବାସନା ହଉଛି ଖାଇବା ଚାଲ ବୋଲି। ମୁଁ କେତେବେଳେ ତୈଳି କିଲେ ତୋଲ କଥା ଠିକ ଲାଗ, ତୁ ମାଲ ଖାଇଲା ବେଳେ ମୋ ଲାଲେ ମିଠା ତାଉଛୁ।